କ୍ୟାବିନେଟ୍ ବୈଠକରେ ନିଆଯାଇଛି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍ ବିକ୍ରି ପ୍ରସ୍ତାବକୁ ମଞ୍ଜୁରି ମିଳିଛି। ଏଥିସହ 8ଟି ପୂର୍ବୋତ୍ତର ରାଜ୍ୟରେ ଗ୍ୟାସ୍ ଗ୍ରିଡ୍ ନିର୍ମାଣ ପ୍ରସ୍ତାବକୁ ବି ଅନୁମୋଦନ କରିଛି କ୍ୟାବିନେଟ୍। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ଖଣିଜ ଆଇନ ସଂଶୋଧନ ଅଧ୍ୟାଦେଶକୁ ମଞ୍ଜୁରି ଦେଇଛି କ୍ୟାବିନେଟ୍। କେନ୍ଦ୍ର କ୍ୟାବିନେଟ୍ ବୈଠକରେ 2ଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍ ଏନ୍ଆଇଏନ୍ଏଲ୍ ବିକ୍ରି ପାଇଁ ପ୍ରସ୍ତାବକୁ ମଞ୍ଜୁରି ମିଳିଛି। ଏଥିସହ 8ଟି ପୂର୍ବୋତ୍ତର ରାଜ୍ୟରେ ଗ୍ୟାସ୍ ଗ୍ରିଡ୍ ନିର୍ମାଣ ପ୍ରସ୍ତାବରେ ବି ମୋହର ମାରିଛି କ୍ୟାବିନେଟ୍। ଅନ୍ୟ କିଛି ପ୍ରସ୍ତାବ ମଧ୍ୟ କ୍ୟାବିନେଟ୍ରେ ଗୃହୀତ ହୋଇଛି। ରେଲୱେ ପାଇଁ ଇଂଲଣ୍ଡ ସହ ଶକ୍ତି କ୍ଷେତ୍ରରେ ବୁଝାମଣା ଅନୁମୋଦିତ ପ୍ରସ୍ତାବ ମଧ୍ୟ ସାମିଲ। हमने 5,559 करोड़ रुपया 5,559 करोड़ 60% बीजीएफ वायबिलिटी गैस फंड हमने ट्रेजरी की मदद से देने का निर्णय आज कैबिनेट ने लिया। ଖଣିଜ ଆଇନ ସଂଶୋଧନ ଅଧ୍ୟାଦେଶକୁ କ୍ୟାବିନେଟ୍ରେ ମଞ୍ଜୁରି ମିଳିଛି। କୋଇଲା କ୍ଷେତ୍ରରେ ବିଦେଶୀ ପୁଞ୍ଜିନିବେଶ କଟକଣାକୁ ହଟାଯାଇଛି। ଇସ୍ପାତ ଶିଳ୍ପକୁ ଏଥିରୁ ବେଶୀ ଲାଭ ମିଳିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାଦ୍ୱାରା ଇସ୍ପାତର ଦାମ କମିବା ସହ କୋଇଲା ଆମଦାନୀ କମିବ। ଓଡ଼ିଶାରେ ସର୍ବାଧିକ ନିଲାମ ହେବା ଦ୍ୱାରା ଓଡ଼ିଶାର ରାଜସ୍ୱ ବଢ଼ିବ ବୋଲି ସେ କହିଛନ୍ତି। जैसे प्रहलाद जी ने कहा कोल इंडिया की कैपेसिटी तो बढ़ेगी लेकिन हमारी जो इंपोर्ट हो रहा है आने वाले दिनों में इस निर्णय के कारण देश से इंपोर्ट जीरो होगा डोमेस्टिक कोल की इसकी सीधा सीधा लाभ भी स्टील जैसी इंडस्ट्री को मिलेगा। गुजरात जामनगर आयुर्वेद विश्वविद्यालय को राष्ट्रीय महत्व प्रतिष्ठान भाव मंजूरी कैबिनेट। ब्यूरो रिपोर्ट न्यूज 18 ओडिया।